ରାଜ୍ୟ ସରକାର IPS ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ଯଦି ଆମେ ଦେଖିବା ପୁରୀ SP ଭାବେ ଯେ ଦୀର୍ଘ ଦେଢ଼ ବର୍ଷ ହେବ ଡକ୍ଟର ଉମାଶଙ୍କର ଦାସ କାର୍ଯ୍ୟ କରୁଥିଲେ, ତାଙ୍କୁ ଭୁବନେଶ୍ୱର DCP ଭାବେ ବର୍ତ୍ତମାନ ନିୟୋଜିତ କରାଯାଇଛି। ସାର୍ ଶୁଭେଚ୍ଛା ଜଣାଉଛି ଆପଣଙ୍କୁ। ସାର୍ ପ୍ରଥମ କଥା ହେଉଛି, ଆପଣ ଦୀର୍ଘ ଦେଢ଼ ବର୍ଷ ହେଲା ପୁରୀରେ କାମ କଲେ, ଫନିଠାରୁ ଆରମ୍ଭ କରି ସାଧାରଣ ନିର୍ବାଚନ ଏବଂ ସଫଳ ଭାବେ ଗୋଟେ ରଥଯାତ୍ରା ହେଲା, କେମିତି ସାର୍ ଦେଖୁଛନ୍ତି? ନାଇଁ, ପୁରୀ ଏକ ଚ୍ୟାଲେଞ୍ଜିଂ ଜିଲ୍ଲା ଥିଲା, କିନ୍ତୁ ପୋଲିସ ଟିମ୍ ଯେଉଁ ପୁରୀ ଜିଲ୍ଲାରେ ଅଛି ବହୁତ ଭଲ ଟିମ୍ ଅଛି। ଗ୍ରାମରକ୍ଷୀ, ହୋମଗାର୍ଡ, କନଷ୍ଟେବଲ, ଅଫିସର ସମସ୍ତଙ୍କର ଏକ ଗୋଟେ ଟିମ୍ ଭାବନା ରହିଛି, ଯାହାଦ୍ୱାରା କି ପୁରୀ ଜିଲ୍ଲାରେ ସବୁ ଚ୍ୟାଲେଞ୍ଜେସ୍କୁ ଅତିକ୍ରମ କରିବା ପାଇଁ ପୁରୀ ପୋଲିସ ପାଇଁ ସହଜ ହୋଇଥିଲା। ସବୁଠୁ ବଡ଼ କଥା ହେଉଛି, କ୍ରାଇମ୍ କ୍ରିମିନାଲ ଉପରେ ମଧ୍ୟ ବଡ଼ ଧରଣର ରୋକ ଲାଗିଥିଲା ଏବଂ କିଛି ଅପରାଧୀ ମଧ୍ୟ ମୁଖ୍ୟ ସ୍ରୋତକୁ ମଧ୍ୟ ସାମିଲ ହୋଇଥିଲେ। ପୁରୀ ଟାଉନରେ କ୍ରିମିନାଲ ଆକ୍ଟିଭିଟି ଯେଉଁ ଥିଲା, ଅର୍ଗାନାଇଜ୍ କ୍ରିମିନାଲ ଆକ୍ଟିଭିଟି, ତାପରେ ଆମେ କଣ୍ଟିନ୍ୟୁଅସ୍ ନଜର ରଖୁଥିଲୁ। ଆଗରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଥିଲା, କ୍ରିମିନାଲ ଏବଂ କ୍ରାଇମ୍ କଣ୍ଟ୍ରୋଲ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତାକୁ ଲଗାତାର ସବୁଦିନ ଚାଲିଥାଏ। ତା'ର କିଏ ବାହାରିଲା, କିଏ ଭିତରେ ରହିଲା, କିଏ କେଉଁଠି କ୍ରାଇମ୍ କରୁଛି, ତେଣୁ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ପୁଲି ଟାଉନରେ ଖାସ କରିକି ଯେଉଁ IIC ମାନଙ୍କ ଯେଉଁ ଟିମ୍ଟା ଅଛି ବହୁତ ସୁନ୍ଦର ଭାବରେ କାମ କରୁଛି। ସବୁଠୁ ବଡ଼ କଥା ହେଉଛି, ଫନିକି ଆପଣ ଖୁବ୍ ଏକ୍ସପିରିଏନ୍ସ ଦେଖିଲେ, ଫନି ବେଳେ ଯେଉଁଭଳି ଭାବରେ ଟ୍ୟାକେଲ୍ କଲେ ଆପଣ, ତ ଫନିର ଏକ୍ସପିରିଏନ୍ସ ସାର୍ କ'ଣ ରହିଥିଲା? ନାଇଁ, ଫନିଟା ଏକ ବହୁତ ବଡ଼ ବିପଦ ପୁରୀ ପାଇଁ ଥିଲା। ଅନଏକ୍ସପେକ୍ଟେଡ୍ ଡିଭାଷ୍ଟେସନ୍ ପୁରୀରେ ହେଇଥିଲା, ଯାହା ପାଇଁ ପୁରୀ ସମ୍ପୂର୍ଣ୍ଣ ଭାବରେ ସଂରକ୍ଷିବା ପାଇଁ ଏବେ ମଧ୍ୟ ଚେଷ୍ଟା ଚାଲିଛି ପୁରୀର। ସେହି ସମୟରେ ଇମିଡ଼ିଏଟଲି ଯେଉଁ କମ୍ୟୁନିକେସନ୍ ଫେଲିୟର୍ ହୋଇଗଲା, ମୋବାଇଲ୍ ଟାୱାର ପୋଡ଼ିଗଲା, କରେଣ୍ଟ ଚାଲିଗଲା, ତା ଫଳ ସତ୍ତ୍ୱେ ମଧ୍ୟ କମ୍ୟୁନିକେସନ୍ ମେଣ୍ଟେନ୍ କରିବା, ସିକ୍ୟୁରିଟି ପ୍ରଦାନ କରିବା, ରିଲିଫ୍ ରେସ୍କ୍ୟୁ ଅପରେସନ୍ରେ ଭାଗ ନେବା, ଚ୍ୟାଲେଞ୍ଜିଂ ଥିଲା ପୁରୀ ଜିଲ୍ଲା ପାଇଁ। ଯେଉଁ ସାଧାରଣ ନିର୍ବାଚନରେ ଆପଣଙ୍କ ମାନେ ବେଶ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସମାନ ଭାବରେ ଆପଣ ରଖିଲେ ଏବଂ ବଡ଼ ଚ୍ୟାଲେଞ୍ଜ ଆପଣ ଥିଲା, ଯେଉଁ ପିପିଲି ବିଧାୟକ ରହିଛନ୍ତି ପ୍ରଦୀପ ମହାରଥୀ, ତାଙ୍କୁ ଗୋଟେ କେସ୍ରେ ମଧ୍ୟ ଆପଣ ଗିରଫ କରିଥିଲେ, ତ ନିଶ୍ଚିତ ଭାବେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏଇଟା। ନାଇଁ, ଇଲେକ୍ସନ୍ ସମୟରେ ପ୍ରଶାସନ ଏବଂ ପୋଲିସ ମିଶିକିରି ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁଯାୟୀ ତାଙ୍କ ତତ୍ତ୍ୱାବଧାନରେ କାମ କରିଥାନ୍ତି, ତେଣୁ ମୁକ୍ତ ଅବାଧ ନିର୍ବାଚନ ଏବଂ ହିଂସାପ୍ରିୟ ନିର୍ବାଚନ କରିବା ସମସ୍ତଙ୍କ ଲକ୍ଷ୍ୟ ଥାଏ। ତା'ର ପ୍ରକ୍ରିୟା ସ୍ୱରୂପ ପୁରୀ ଜିଲ୍ଲାର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛି ଏବଂ ପୋଲିସ ପ୍ରଶାସନ ଅଛି, ମିଳିତ ଭାବରେ ଆମେ ଚେଷ୍ଟା କରିଥିଲୁ ନିର୍ବାଚନ ଯେମିତି ସୁରୁଖୁରୁରେ ସମ୍ପାଦନ ହେବ, ବହୁତ ମାତ୍ରାରେ ଆମେ ମଧ୍ୟ ସଫଳ ହୋଇଥିଲୁ। ସବୁଠୁ ବଡ଼ କଥା ହେଉଛି, ଚଳିତ ବର୍ଷ ରଥଯାତ୍ରା ଯାହାକି ବିଶ୍ୱ ଦରବାର ଦେଖିଲା ଅତି ଶାନ୍ତିପୂର୍ଣ୍ଣ ଭାବେ ବିନା ଭକ୍ତରେ ରଥଯାତ୍ରା ହେଲା, ସାର୍ ସବୁଠାରୁ ବଡ଼ କଥା, ସେବାୟତମାନଙ୍କ ସହିତ ସମନ୍ୱୟ ରଖିବା କିଭଳି ଭାବରେ ସାର୍ ହୋଇପାରିଥିଲା? ନାଇଁ, ସେବାୟତ ବନ୍ଧୁମାନେ ସେମାନେ ଚାହୁଁଥିଲେ ରଥଯାତ୍ରା ବହୁତ ଭଲ ଭାବରେ ହେଉ, ସୁରୁଖୁରୁରେ ହେଉ, ତେଣୁ ସେମାନେ ମଧ୍ୟ ବହୁତ କୋପରେସନ୍ କରିଛନ୍ତି ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ, ବିଭିନ୍ନ ଏଜେନ୍ସିକୁ, ତା ବ୍ୟତୀତ ବଡ଼ଦାଣ୍ଡର ଏବଂ ପୁରୀର ଜନସାଧାରଣ ମଧ୍ୟ ବହୁତ ତ୍ୟାଗ କରିଛନ୍ତି। ଏହି କର୍ଫ୍ୟୁର କଟକଣା ଇତ୍ୟାଦିକୁ ମାନିକି ସେମାନେ ନିଜ ନିଜ ଘରେ ରହିଛନ୍ତି, ଯାହାଦ୍ୱାରା କି ରଥଯାତ୍ରା ସମ୍ଭବ ହୋଇପାରିଲା। ଇଭେନ୍ ସେବାୟତମାନେ ରଥକୁ ଟାଣି ଟାଣି ନେଇଛନ୍ତି, ଟାଣି ଟାଣି ଆଣିଛନ୍ତି, ଯାହାକୁ କି ପୁରା ବିଶ୍ୱ ଦେଖିଲା। ସାର୍ ଆଉ ଗୋଟେ କଥା ହେଉଛି, ଚଳିତ ବର୍ଷ ରଥଯାତ୍ରା ଯେଉଁଭଳି ବାଦ ବିବାଦ ଲାଗି ରହିଥିଲା, ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଲେ ରଥଯାତ୍ରା ହେବ ବୋଲି ବିନା ଭକ୍ତରେ, ତ ଭାବୁନାହାନ୍ତି କାଳିଆର ଗୋଟେ କରୁଣା ଥିଲା, ଆପଣ ଗୋଟେ ଅନୁଭବ ସାର୍ କିଛି କଲେ କାଳିଆର କରୁଣା ଅଛି ପୁରୀରେ? ସେଇଟା ତ ସତ କଥା, ଯାହା ହେବାର ଥାଏ ତାହା ହିଁ ହୁଏ, କିନ୍ତୁ ଆମକୁ ସେପାଇଁ ସବୁକିଛି ଉପରେ ଛାଡ଼ିଦେଲେ ହେବନି, ଆମକୁ ପ୍ରସ୍ତୁତି ସବୁବେଳେ କରିକି ରହିହେବ, ଅନ୍ତିମରେ ଯାହା ହେବାର ଥିବ ତାହା ହିଁ ହୁଏ। ସାର୍ ଗୋଟେ କଥା, ଭୁବନେଶ୍ୱର DC ଭାବେ ଆପଣ ଜଏନ୍ କରୁଛନ୍ତି କିଛି ଦିନ ପରେ, ଗୋଟେ ବଡ଼ ଚ୍ୟାଲେଞ୍ଜ ଆସିବ, ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା, VIP VVIP ମାନଙ୍କ ସୁରକ୍ଷା, ସେପଟେ ସଚିବାଳୟ ରହିଛି, ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, ଟ୍ରାଫିକ୍ ବ୍ୟବସ୍ଥା ରହିଛି, କେମିତି ସାର୍ ଚ୍ୟାଲେଞ୍ଜ ରହିବ? ସବୁ ପୋଷ୍ଟ ଚ୍ୟାଲେଞ୍ଜିଂ ଥାଏ, ସବୁ ପୋଷ୍ଟର ଅଲଗା ଅଲଗା ଚ୍ୟାଲେଞ୍ଜେସ୍ ଥାଏ, ମୁଁ ଜଏନ୍ କଲା ପରେ ହିଁ ତା ବିଷୟରେ ବିଶେଷ ଭାବରେ କହିପାରିବି। ଶେଷ ପ୍ରଶ୍ନ ମୋର, ରାଉରକେଲାରୁ ପୁରୀ ଆସିଥିଲେ, ପୁରୀରୁ ପୁଣି ଭୁବନେଶ୍ୱର DC ଭାବେ ଗୋଟେ ଯାଉଛନ୍ତି, ଗୁରୁ ଦାୟିତ୍ୱ ଗୋଟେ ନିଆହେଇଛି ଆପଣଙ୍କ ମୁଣ୍ଡରେ? ହଁ, ସରକାର ଯେତେବେଳେ ସରକାରୀ କର୍ମଚାରୀମାନଙ୍କୁ ଯେଉଁଠି ଉପଯୁକ୍ତମାନ ଭାବନ୍ତି ସେଠି ପୋଷ୍ଟିଂ କରନ୍ତି, ଆମର ଦାୟିତ୍ୱ ମଧ୍ୟ ସରକାରଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ତାଙ୍କର ପୋଲିସ ରହିଛି, ଏବଂ ପୋଲିସର ଯାହା କର୍ତ୍ତବ୍ୟ ଅଛି ଆମେ ସୁଚାରୁରୂପେ ସମ୍ପାଦନ କରିବା, ଅନେଷ୍ଟଲି କରିବା, ଏଇଟା ଆମର ଦାୟିତ୍ୱ ଅଛି। ଶେଷ ପ୍ରଶ୍ନ, ଜିଲ୍ଲାବାସୀଙ୍କୁ ସାର୍ କ'ଣ ପରାମର୍ଶ ଦେବେ, ଯେହେତୁ ଆପଣ କିଛି ଦିନ ପରେ ପୁରୀରୁ ପଳାଉଛନ୍ତି, ଜିଲ୍ଲାବାସୀଙ୍କୁ ସାର୍ କ'ଣ ପରାମର୍ଶ ଦେବେ? ଜିଲ୍ଲାବାସୀଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି, ଯେଉଁ ଦେଢ଼ ବର୍ଷର ମୋ ଟେନିୟର ଥିଲା, ପୁରୀ ପୋଲିସ ଟିମ୍କୁ ତାଙ୍କର ଯେଉଁ ସହଯୋଗ ରହିଥିଲା, ଯେଉଁ ସେମାନେ କୋପରେସନ୍ କରିଥିଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ସାର୍ ନିଶ୍ଚିତ ଭାବରେ ଆମ ସହିତ ଥିଲେ ଡକ୍ଟର ଉମାଶଙ୍କର ଦାସ, ପୁରୀ SP ଥିଲେ, ଆଉ କିଛି ଦିନ ପରେ ସେ ଯାଉଛନ୍ତି ଭୁବନେଶ୍ୱର DCP ହୋଇ ଜଏନ୍ କରୁଛନ୍ତି, ଏବଂ କଟକରେ DCP ଯିଏ ରହିଛନ୍ତି ଅଖିଳେଶ୍ୱର ସିଂ, ସିଏ ମଧ୍ୟ ପୁରୀ ଆସି ଜଏନ୍ କରୁଛନ୍ତି SP ଭାବରେ। ଅନେକ ଚ୍ୟାଲେଞ୍ଜ ମଧ୍ୟ ତାଙ୍କ ପାଇଁ ରହିବ, ଆଗାମୀ ନାଗାର୍ଜୁନ ବେଶ ମଧ୍ୟ ଅଖିଳେଶ୍ୱର ସିଂ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ନିହାତି ଭାବରେ ଆମେ ଆଶା କରିବା ସବୁକିଛି କ୍ରାଇମ୍ କ୍ରିମିନାଲ୍ଠୁ ଆରମ୍ଭ କରି ନାଗାର୍ଜୁନ ବେଶ ଏବଂ ପୁରୀରେ ଯେଉଁଭଳି ଭାବରେ କହିପାରିବା କ୍ରାଇମ୍ କ୍ରିମିନାଲ୍ ବଢ଼ୁଛି, ସେ ତମାମ ଉପରେ ମଧ୍ୟ ଅଖିଳେଶ୍ୱର ସିଂ ମଧ୍ୟ ରୋକ ଲଗାଇ ପାରିବେ ବୋଲି ଯାହା ଆମର ଆଶା ରହିଛି। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଲୋକାସ୍ତୋସ୍ ଅର୍ଗଷ୍ଟ 18।